ପୁଲୱାମା ଆକ୍ରମଣ ପୁରୁଣା ହୋଇନି ସେ କାଳ ଦିବସ ଆଜି ବି ପଡ଼ୁଛି ମନେ। 2019 ସାଲେ 14 ଫେବୃଆରୀ ଦିନେ ଘଟି ଯାଇଥିଲା ବଡ଼ ଅଘଟଣା ପୁଲୱାମାଠାରେ। ଜାଣ, ମରି ଯାଇଥିଲେ 40 ସୈନ୍ୟ, ଭାରତ ବୀର ସନ୍ତାନ। ବାହାରିଥିଲା ସେ ବୀର ଦର୍ପରେ ମାତୃଭୂମି ସେବା ପାଇଁ। ଗଲା ବାଟେ ସିଏ ଶବ ପାଲଟିବ ଏକଥା ମନେ ତା ନାହିଁ। ମା'ର କୋଳରୁ ପୁଅ ଚାଲିଗଲା, ପତ୍ନୀଠାରୁ ଗଲା ପତି। ପାଉଁଶ ସାଜିଲା ପୁଲୱାମା ଠାରେ ଶତ୍ରୁ ତୋପି ଗଲା ଫୁଟି। ଛିନ୍ନ ଭିନ୍ନ ହେଲା ଅମୂଲ୍ୟ ଶରୀର, ମାଟିରେ ଗଲା ତ ମିଶି। ମା'ର ମମତା, ଭଉଣୀର ସ୍ନେହ ଆଖି ଲୁହେ ଯାଏ ଭାସି। ସେହି ଆତତାୟୀ ପାକିସ୍ତାନୀ ସେନା ନେଲା ବୀର ପୁଅ ପ୍ରାଣ। ମା' ଭଉଣୀ ଓ ପତ୍ନୀ ଅଭିଶାପେ ହେବ ନିଶ୍ଚେ ଛିନ୍ନ ଭିନ୍ନ। ବୀର ପୁଅର ଏ ବୀରତ୍ୱକ ଭାବି ଗର୍ବେ ବଞ୍ଚେ ପରିବାର। ମାତୃଭୂମିର ଏ ଅମର ଆତ୍ମାକୁ ଶତ ଶତ ନମସ୍କାର, ଶତ ଶତ ନମସ୍କାର। ଜୟ ହିନ୍ଦ।